ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଷଷ୍ଠ କ୍ଲାସର ଭୂଗୋଳ ବିଷୟରେ ଦେଖିବା। ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି, ଯାହାକୁ ସୌରଜଗତ ବୋଲି କୁହାଯାଏ। ଏହା ଆକାଶଗଙ୍ଗା ଛାୟାପଥ ମଧ୍ୟରେ ରହିଅଛି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ସୌରଜଗତ ରହିଅଛି। ସେଥିରୁ ଆମର ଗୋଟିଏ। କୁହାଯାଏ, ଆମ ସୌରଜଗତ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସୃଷ୍ଟି ହୋଇଛି। ଏହି ସମୟରେ ସୂର୍ଯ୍ୟଙ୍କର ମଧ୍ୟ ସୃଷ୍ଟି ହୋଇଛି। ସୌରଜଗତର ସମସ୍ତ ଉପାଦାନ ମହାକର୍ଷଣ ବଳ ଦ୍ୱାରା ପରସ୍ପର ସହିତ ଜଡ଼ିତ ହୋଇ ରହିଛନ୍ତି। ଆମ ସୌରଜଗତରେ ବିଭିନ୍ନ ଉପାଦାନ ସହ ସୂର୍ଯ୍ୟ, ଗ୍ରହ, ଉପଗ୍ରହ, ଉଲ୍କାପିଣ୍ଡ, ଗ୍ରହାଣୁ, ଧୂମକେତୁ ମଧ୍ୟ ରହିଛନ୍ତି। ଏ ସମସ୍ତଙ୍କର କେନ୍ଦ୍ର ହୁଏ ସୂର୍ଯ୍ୟ, ଯାହାକି ସମସ୍ତଙ୍କୁ ଶକ୍ତି ଓ ଆଲୋକ ପ୍ରଦାନ କରିଥାଏ। ଏତଦ୍ ସହିତ ଅନ୍ୟ ବହୁତ କିଛି ତଥ୍ୟ ଅଛି, ଯାହାକୁ ଏହି ଭିଡ଼ିଓରେ ଆମେ ଦେଖିବା। ଆମ ସୌରଜଗତରେ ସୂର୍ଯ୍ୟ ସମେତ ଆଠ ଗୋଟି ଗ୍ରହ ଅଛନ୍ତି। ସେଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ ଘୂରି ବୁଲୁଛନ୍ତି: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍। 2006 ମସିହା ପୂର୍ବରୁ ପ୍ଲୁଟୋ ନାମକ ଏକ ଗ୍ରହ ଥିଲା, ଯାହାକି ବର୍ତ୍ତମାନ ନାହିଁ ଆମ ସୌରଜଗତରେ। ବ୍ରହ୍ମାଣ୍ଡରେ ଗୋଟିଏ ମାତ୍ର ସୌରଜଗତ ନାହିଁ ଯେଉଁଠାରେ ଆମେ ବସବାସ କରୁଛନ୍ତି। ଏହା ଠିକ୍ ନୁହେଁ। ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ସୌରଜଗତ ଅଛି। ବୈଜ୍ଞାନିକ ଗାଲିଲିଓ ଏହି ସମସ୍ତ ସୌରଜଗତର ଭିନ୍ନ ଭିନ୍ନ ତଥ୍ୟ ଗୁଡ଼ିକୁ ଉପସ୍ଥାପନ କରିଛନ୍ତି ଏବଂ ସମସ୍ତଙ୍କ ବିଷୟରେ ବାସ୍ତବିକ ଭାବେ କିଛି ତଥ୍ୟ ପରିପ୍ରଦାନ କରିଛନ୍ତି। ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠକୁ ଆସିବା ପାଇଁ 8 ମିନିଟ 20 ସେକେଣ୍ଡ ଲାଗିଥାଏ। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂର ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ is equal to 3 ଲକ୍ଷ ଗୁଣନ 3600 ଗୁଣନ 24 ଗୁଣନ 365 କିଲୋମିଟର ବୋଲି ମଧ୍ୟ କୁହାଯାଏ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟ ଦେଖିବା। Thanks for watching.